ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ମହକୁମାରେ ଯେଉଁ ବିଜୁ ଜନତା ଦଳର କର୍ମୀ ସମାବେଶ, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ, ସାରା ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଦେଶ ବିଦେଶରେ ୟୁନେସ୍କୋର ସାର୍ଟିଫିକେଟ୍ ଯାହାଙ୍କୁ ସମ୍ମାନିତ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାଙ୍ଗରେ ଅଛନ୍ତି ଓଡ଼ିଶା ବିଜୁ ଜନତା ଦଳର ରଣନୀତିକାର ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଏବଂ ମୟୂରଭଞ୍ଜ ଜିଲ୍ଲାର ସଂସଦ ପ୍ରାର୍ଥୀ ସମ୍ମାନୀୟ ସୁଦାମ ଭାଇ ଏବଂ ସମସ୍ତ ମୋରଡ଼ା ବାରିପଦା ବାଗିରିପୋଷି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ତଥା 4ଟା ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଜୁ ପରିବାର ସଦସ୍ୟ, ମା ଭଉଣୀ, ଯୁବକ ସାଥୀ ସମସ୍ତଙ୍କୁ ଆପଣମାନଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଇଏ ଗୋଟେ ସବୁବେଳେ ଓଡ଼ିଶାରେ ବନ୍ୟା ବାତ୍ୟା ମରୁଡ଼ି ଲାଗି ରହିଥିଲା। 1999 ମସିହାରେ ଯେତେବେଳେ ବନ୍ୟା ବାତ୍ୟା ହୁଏ ଏ ଓଡ଼ିଶାକୁ ଧ୍ୱଂସ ବିଧ୍ୱସ୍ତ କରିଥିଲା। ଏ ଗରିବ ଓଡ଼ିଶାର ଯେଉଁ ପରିଚୟ ଥିଲା ମାନ୍ୟବର